ପତ୍ରର ଅଳଙ୍କାର, ଫଳର ଅଳଙ୍କାର, ପୁଷ୍ପର ଅଳଙ୍କାର। ପତ୍ର ନାଁରେ ଅଳଙ୍କାର, ଫଳ ନାଁରେ ଅଳଙ୍କାର ଏବଂ ପୁଷ୍ପ ନାଁରେ ଅଳଙ୍କାର ଆମେ ଗୋଟିଏ ପରେ ଗୋଟିଏ ଦେଖିବା ଯେତେବେଳେ ବେଶ ବଢ଼ିବେ। ପତ୍ରାଳଙ୍କାରର ନାଁ ଗୁଡ଼ିକୁ କେବଳ ଆପଣଙ୍କ ଅବଗତି ନିମନ୍ତେ କହୁଛୁ ଦର୍ଶକ ବନ୍ଧୁ। ସୁନା ପାନପତ୍ରୀ ମାଳି, ତୁଳସୀ ପତ୍ରୀ ମାଳି, ବେଲପତ୍ରୀ ମାଳି, ରତ୍ନ ଜଡ଼ିତ ବେଲପତ୍ରୀ ମାଳି, ସୁନା ବେଲପତ୍ରୀ ମାଳି, ଏମିତି ପତ୍ର ଅନୁସାରେ ମା ମହାପ୍ରଭୁଙ୍କର ଅଳଙ୍କାର। ସେ ଯେଉଁ ଅଳଙ୍କାରରେ ଯେଉଁ ପାଖୁଡ଼ା ଗୁଡ଼ିକ, ଯେଉଁ ଅଂଶ ଗୁଡ଼ିକ ଥାଏ, ସେଗୁଡ଼ାକ ସବୁ ପତ୍ରର ଆକାର। କେଉଁଠି ତୁଳସୀ ପତ୍ରର ଆକାରରେ, କେଉଁଠି ବିଲ୍ୱ ପତ୍ରର ଆକାରରେ, କେଉଁଠି ପାନପତ୍ରର ଆକାରରେ, ଏଇଭଳି ପତ୍ରାଳଙ୍କାର ଗୁଡ଼ିକ ଆମେ ମହାପ୍ରଭୁଙ୍କ ପାଖରେ ଦେଖେ। ତାପରେ ଫଳ ନାଁରେ ଅଳଙ୍କାର, କରମଙ୍ଗା ମାଳି, ଅଁଳା ମଞ୍ଜିଆ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ଏଗୁଡ଼ାକ ହେଉଛି ଫଳର ନାଁରେ ଅଳଙ୍କାର ଗୁଡ଼ିକ। ଆମେ ମା ସୁଭଦ୍ରାଙ୍କର ଅଳଙ୍କାର ଦେଖୁଛେ, ଯେତେବେଳେ ନିକଟରୁ ଆମେ ସେ ଛବିକି ଦେଖିବା, ଆମେ ଗୋଟିଏ ପରେ ଗୋଟିଏ ଅଳଙ୍କାର ଆପଣଙ୍କ ଅବଗତି ନିମନ୍ତେ ନିଶ୍ଚିତ ଚେଷ୍ଟା କରିବୁ ଜଣାଇବା ପାଇଁ ଦର୍ଶକ ବନ୍ଧୁ। ତାପରେ ପୁଷ୍ପାଳଙ୍କାର ଆପଣ ଦେଖନ୍ତୁ, ଚମ୍ପା କଢ଼ି ମାଳି, ସୁରିଷିଆ କଣ୍ଠି ମାଳି, ହୀରା ଫୁଲ ମାଳି, ମଲ୍ଲି ଫୁଲ ମାଳି, ସୁନା ସେବତୀ ମାଳି, କଦମ୍ବ ମାଳି, ପଦ୍ମ ମାଳି, ପାରିଜାତ ମାଳି, ଏଇଭଳିଆ ଫୁଲର ନାଁରେ ଅନେକ ଅଳଙ୍କାର ଆପଣ ଦେଖିବେ। ତେଣୁ ପୁଷ୍ପ, ପତ୍ର, ଫୁଲ, ଏ ନାଁ ଗୁଡ଼ାକରେ ଯେଉଁ ଅଳଙ୍କାର ଗୁଡ଼ିକ ମହାପ୍ରଭୁଙ୍କ ପାଖରେ ଅର୍ପିତ ହୋଇଥିଲା, ସେତେବେଳେ ନିର୍ମାଣ କରାଯାଇଥିଲା, ଉତ୍କଳର ଗଜପତି କପିଳେନ୍ଦ୍ର ଦେବଙ୍କର ଅବଦାନ ଏ ଅବିସ୍ମରଣୀୟ, ଏବଂ ଆଜି ତାଙ୍କର ସଂଯୋଗ କ୍ରମେ ରାଜ୍ୟାଭିଷେକ ଦିବସର ସ୍ମୃତି ଆମେ ସମସ୍ତେ ମନେ ପକାଉଛେ। ଏବଂ ଆଜି ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଗୁରୁବାରରେ ଆଜି ସୁବର୍ଣ୍ଣ ବେଶର ଯେଉଁ ଦିବ୍ୟ ଦର୍ଶନ ଭକ୍ତ ସମୁଦାୟ ପାଇବେ, ସେଥିପାଇଁ ସମସ୍ତେ ଉତ୍କଣ୍ଠିତ। ଆପଣ ଦେଖୁଛନ୍ତି, ଯେତେବେଳେ ପୁଷ୍ପର ଆଭୂଷଣର ବେଶ ବଢ଼ିଗଲେ, ସେତେବେଳେ ପୁଷ୍ପାଳଙ୍କାରର ବେଶ, ପୁଷ୍ପଗୁଡ଼ିକୁ, ପୁଷ୍ପମାଳାଗୁଡ଼ିକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯୁକ୍ତ କରାଯାଉଛି। କେଉଁଟା ଥଣ୍ଡାମାଳା, କେଉଁଟା ପୟରମାଳା, କେଉଁଟା ଅଧରମାଳା, ଆପଣ ଦେଖିବେ, ନାକୁଆସି ଲଗେଇଛନ୍ତି, ଗୁଣା ଲଗେଇଛନ୍ତି, ଝୁମ୍ପା ଲଗେଇଛନ୍ତି, ତିଳକ ଲଗେଇଛନ୍ତି,